ହାଏ, ହ୍ୟାଲୋ, ନମସ୍ତେ, ସାଲାମ, ମାଇ ଡିୟର୍ ଫ୍ରେଣ୍ଡସ୍। ଆସନ୍ତୁ, ଆମେ ଏଇ ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେଉଁ ଜଳକା ନଦୀର ଯେଉଁ ବନ୍ୟା ହେଇଛି, ସେଇ ବନ୍ୟା ପରିପ୍ରେକ୍ଷୀରେ କିଛି ଜାଣିବା ଏବଂ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଜୁଆଲ୍ ଦେଖେଇବି, କେଉଁଠି କ'ଣ ଅଛି, କେଉଁଠି କ'ଣ ନାହିଁ, କେଉଁ ଜାଗାରେ କେତେ କ'ଣ ମାଛ ଧରୁଛନ୍ତି, ଏଇ ଯେଉଁ ଆପଣଙ୍କର ଜଳକା ନଦୀ କେତେ ବଡ଼ ନଦୀ, ସେସବୁ ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି। ଆପଣମାନେ ମୋ ସହିତ ଯୋଡ଼ିକି ରୁହନ୍ତୁ ପୁରା ଭିଡ଼ିଓ ଦେଖିବା ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଜଳକା ନଦୀ। ଦେଖିପାରୁଛନ୍ତି ଆପଣମାନେ, ଏଇଟା ହେଉଛି ଆପଣଙ୍କର ଜଳକା ନଦୀ। ଜଳକା ନଦୀର ଉଷାରଟା ଦେଖନ୍ତୁ ଆଜ୍ଞା, 20-30 ଫୁଟ ଖଣ୍ଡେ ଉଷାର ମାତ୍ର। ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି 20-30 ଫୁଟ ଖଣ୍ଡେ ଉଷାର ଅଛି। ଏଇଟା ହେଉଛି ଆଜ୍ଞା ଜଳକା ନଦୀ। ଏଇଟା ଦେଖିପାରୁଛନ୍ତି ଜଳକା ନଦୀ। ଜଳକା ନଦୀ ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବର୍ଣ୍ଣନା କରିବି। ଆପଣମାନେ ମୋ ସହିତ ଏ ଭିଡ଼ିଓରେ ବନିକି ରୁହନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଫାଇନାଲି ଆମେ ଆସିକି ଗାନ୍ଧୀ ଛକ ପହଞ୍ଚି ଯାଇଛୁ ଆଜ୍ଞା। ଏଇଟା ହେଉଛି ଗାନ୍ଧୀ ଛକ। ଗାନ୍ଧୀ ଛକରୁ ମଝିରେ ପଡ଼ିବ ବାହାରଦା, ତାପରେ ମଥାନୀ। ଏ ଗାନ୍ଧୀ ଛକରୁ ଆମେ ମଥାନୀ ପର୍ଯ୍ୟନ୍ତ ଯିବୁ। ତା ଭିତରେ ଦେଖନ୍ତୁ, ମଝିରେ ମଝିରେ ବାହାରଦା ପାଖରେ କେମିତି ସବୁ ଜଳମଗ୍ନ ହେଇଯାଇଛି। କିନ୍ତୁ ଏଗୁଡ଼ାକ ସବୁ ସେଇ ଜଳକା ନଦୀର କାମ। ଦେଖୁଛନ୍ତି, ଏଇଟା ବାହାରଦା। ବାହାରଦା ବୋଲେ ତ ବସ୍ତା ତହସିଲ ଅଫିସ ପାଖର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନେ ଦେଖନ୍ତୁ, ଏସବୁ ରାସ୍ତାଘାଟ ବୁଡ଼ିକି ଥିଲା, ଏବେ କ୍ଲିନ୍ ହେଇଛି। ଜଳକା ନଦୀ ପୁରା ଭରିକି ଥିଲା ଏଗୁଡ଼ାକର। ଧୀରେ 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 ଜଳସ୍ତର କମିଯାଇଛି। କିନ୍ତୁ ଏ ନଦୀରେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ନେଇକି ଯାଉଛି। ଆପଣମାନେ ଚାଲନ୍ତୁ ଯିବା, ଦେଖିବା ଏଇ ଯେଉଁ ମଥାନୀ ପାଖରେ ଯେଉଁ ନୂଆ ପୋଲଟେ ହେଉଛି, ମଥାନୀ ପାଖରେ ଯେଉଁ ଜଳସ୍ତର, ସେଇଟାକୁ ଆମେ ଦେଖିବା, ଜାଣିବା ଏବଂ ଜଳକା ନଦୀର ବନ୍ୟା ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ଏ ଭିଡ଼ିଓରେ ଆପଣମାନେ ମୋ ସହିତ ବନିକି ରୁହନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖନ୍ତୁ, ଏଇଟା ହେଲା ମଥାନୀ ପାଖରେ ଯେଉଁ ଜଳକା ନଦୀ। ଜଳକା ନଦୀରେ ପାଣିଟା ଆପଣମାନେ ଦେଖିପାରୁଛନ୍ତି, ପୁରା ମୟୂରଭଞ୍ଜରୁ ଏ ନଦୀଟା ଆସିଛି। ପାଣି ପୁରା ପ୍ରବଳ ଏଟାର। ନଦୀ କିନ୍ତୁ ଉଷାର କମ୍, ଗଭୀର କିନ୍ତୁ ବେଶୀ। ପାଣି କିନ୍ତୁ ଏଟାର ବହୁତ ପ୍ରବାହିତ ହୁଏ। ଏଟା ହେଲା ସେ ପୁରୁଣା, ଏ ସରି, ନୂଆ ପୋଲ। ନୂଆ ପୋଲ ତଳର ପାଣିର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏଇଟା ଦେଖନ୍ତୁ ମଥାନୀ ଛକ। ମଥାନୀ ଛକ ଆପଣମାନେ ଚିହ୍ନି ପାରୁଥିବେ। ମଥାନୀ ଛକ ପାଖରେ ଏ ଯେଉଁ ପୋଲଟା ଅଛି, ପୁରୁଣା ପୋଲ, ଦୁର୍ବଳ ପୋଲ ଲେଖା ହେଇଛି, କିନ୍ତୁ ଭାରି ଯାନ ଯିବା ନିଷେଧ। କିନ୍ତୁ ପୋଲ ତ ନାହିଁ, ଆଉ କ'ଣ କରାଯିବ? ସେଇ ବାଟେ ଯାଉଛନ୍ତି। ଏଇଟା ଦେଖନ୍ତୁ, ପୋଲର ତଳପଟ ପଜିସନ୍ଟା ଦେଖନ୍ତୁ, ତଳ ପଟରେ କେମିତି ପାଣି ଚାଲିଛି ଏବଂ ଏ ପାଣି ପୁରା ତଳ ଅଞ୍ଚଳ ପୁରା ବୁଡ଼େଇକିରି ରଖିଛି। ବିଭିନ୍ନ ଧନ ଜୀବନ ସବୁ କ୍ଷୟକ୍ଷତି ଭିତରେ ଅଛନ୍ତି। ତା ଭିତରେ ଆଜ୍ଞା କିଛି ଗଡ଼ିଆ ପୋଖରୀ ବୁଡ଼ି ଯାଇଛି। ସବୁ ମାଛ ବାହାରିକି ସବୁ ଜମି ଗୁଡ଼ାକର ସବୁ ଚଳପ୍ରଚଳ କରୁଛନ୍ତି ଏଇ ସବୁ ଚାଷ ଜମିରେ। କିନ୍ତୁ ସେ ଚାଷ ଜମି ପାଖରେ ଯାଇକି କିଛି ଲୋକ ଜାଲ ପକାଉଛନ୍ତି। ଯିବା, ସେଟାକୁ ଯିବା, ସେମାନଙ୍କର ମାଛ ଧରା ଦେଖିବା। ଏଇଟା ହେଉଛି ଏନ୍ଏଚ୍ ଉପରେ ଦୃଶ୍ୟ। ପୁଣି ତଳ ପର୍ଯ୍ୟନ୍ତ ଯିବା, ଭିତରକୁ ଯିବା। ସେ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ବନିକି ଥାଆନ୍ତୁ। ମୁଁ ଆପଣମାନଙ୍କୁ ମାଛ ଧରା ଭିଡ଼ିଓଟେ ବି ନିହାତି ଦେଖେଇବି, କେମିତି କ'ଣ ମାଛ ଧରୁଛନ୍ତି। ଜଳକା ନଦୀରେ ପ୍ରବଳ ମାଛ ହୁଏ। ପାଣି ବି ଯେମିତି ପ୍ରବଳ, ମାଛ ବି ସେମିତି ପ୍ରବଳ। ଶହ ଶହ ଲୋକ ଏଠାରେ ଜାଲ ପକାଉଛନ୍ତି। ଦେଖିପାରୁଛନ୍ତି କେତେ ଲୋକ ଏଠି। ଗୋଟେ ମେଳାରେ ବି ଆଜ୍ଞା ଏତିକି ଲୋକ ନଥିବେ, ଯେତିକି ଲୋକ ଏଠି ଜାଲ ପକାଉଛନ୍ତି। ଦେଖନ୍ତୁ, ପ୍ରବଳ ଭିଡ଼। ଜାଲ ପକାଇବା ପାଇଁ ବି ଏଠି ଜାଗା ଆପଣମାନେ ପାଇବେନି, ଏତେ ଭିଡ଼ ହେଇଛି। ଏ ଭିଡ଼ ଭିତରେ କିଏ ଜାଲ ପକାଉଛି, କିଏ ପକାଇ ପାରୁନି, ଜାଲ ଧରିକି ବୁଲୁଛି। ଜାଗା ପାଇଲେ ତ ଜାଲ ପକାଇବେ, ଜାଲ ପକାଇ ପାରୁନାହାନ୍ତି। ଯିଏ ଯିଏ ଜାଲ ପକାଇ ଜାଗାଟା ପାଇଯାଇଛନ୍ତି, ସେ ଜାଗାର ମାଛ ଧରୁଛନ୍ତି। ଏଟା ହେଲା ସେ ଯେଉଁ ଚକୁରି ପାଖରେ ଯେଉଁ ପୋଲଟା ଅଛି, ୟାର ତାର ତଳ ପଜିସନରେ ସମସ୍ତେ ଆସିକି ଜାଲ ପକାଉଛନ୍ତି। ଏଇଠି ମାଛ ବହୁତ ବଡ଼ ବଡ଼ ମାଛ ସବୁ ଧରୁଛନ୍ତି। ଗୋଟେ ଦିନ ଜାଲ ପକାଇଲେ ନିହାତି 2 କିଲୋ, 5 କିଲୋ ମାଛ ଏଠି ପଡ଼ିବ। ପଡ଼ିଆ ପୋଖରୀ ସବୁ ବୁଡ଼ି ଯାଇଛି, ସେଥିରୁ ସବୁ ମାଛ ସବୁ ବାହାରିକି ପଳେଇ ଆସୁଛନ୍ତି। ଏଠି ଭାଇମାନେ ସବୁ ମନ ଖୁସିରେ ଜାଲ ପକାଉଛନ୍ତି, ମଜା ନେଉଛନ୍ତି, ମାଛ ଧରୁଛନ୍ତି, ଭାରି ମସ୍ତି କରୁଛନ୍ତି। ବନ୍ୟା ଜଳଟାକୁ ପୁରା ଇମାନ ହେଇ ଉପଭୋଗ କରୁଛନ୍ତି। ଜାଲ ପକେଇକି ପୁରା ଟାଇମ୍ ପାସ୍ କରିଦେଉଛନ୍ତି। କାରଣ ଚାରିଆଡ଼େ ତ ବୁଡ଼ିକି ଅଛି, କୁଆଡ଼େ ଯିବାର ନାହିଁ, କୁଆଡ଼େ କେଉଁଠି ଚାଷ କାମ ହେବାର ନାହିଁ, କିଛି କାମ ଧନ୍ଦା ନାହିଁ। ବାସ୍, ଘରେ ଗୋଟେ ଗୋଟେ ଜାଲ ଅଛି। ସେ ଜାଲ ଧରିଲେ ଆସିକି ଏଠି ପୁରା ଯେମିତି ଘୁଲି ଯାତ୍ରା ଭଳିଆ ହେଇଯାଇଛନ୍ତି। ଦେଖୁଛନ୍ତି ଆପଣମାନେ, ଆପଣ ଦେଖୁଛନ୍ତି କେତେ ଲୋକ ଆଜ୍ଞା, କେତେ ଲୋକ ଏଠାରେ ଜାଲ ପକାଉଛନ୍ତି। ବାପରେ ବାପ, ଆପଣ ବୁଝିପାରିବେନି ଏତିକି ଲୋକ। ଯେତିକି ଲୋକ ଜାଲ ପକାଉଛନ୍ତି, କିଲେ କିଲେ ଯଦି ମାଛ ଧରିବେ ତ ନିହାତି 5 କୁଇଣ୍ଟାଲ ମାଛ ଏଠି ଡେଲି ମରୁଛି। ଛାଟା ଜାଲରେ ଏଠି 5 କୁଇଣ୍ଟାଲ ଉପରେ ମାଛ ଏଠି ଲୋକମାନେ ଧରୁଛନ୍ତି। ସମସ୍ତେ କାମଧନ୍ଦା ଛାଡ଼ିକି ଏଇଠାରେ ଆସିକି ରୁଣ୍ଡ ହେଇଛନ୍ତି ଜାଲ ପକାଇବା। କାହା ଜାଲର କ'ଣ ଦେଖଣାହାରି ବି ବହୁତ ଅଛନ୍ତି। ଜାଲ ପକାଇବା ଲୋକ ଯେତିକି ଅଛନ୍ତି, ଦେଖିବା ଲୋକ ବି ତା ଅପେକ୍ଷା ଦୁଇଗୁଣା ଅଧିକା ଅଛନ୍ତି। ସେମାନେ ବି ତାଙ୍କର ଗୋଟେ ଖୁସି, ଦେଖିବା ଜାଲ ପକା, ଦେଖିବା ମାଛ ଲୋକ ଧରୁଛନ୍ତି, ସେ ମଜା ନେବା। ତେଣୁକରି ଆପଣମାନେ ବି ଦେଖୁଛନ୍ତି ଜାଲ ପକାର ଦୃଶ୍ୟ। ଏମିତି ଦୃଶ୍ୟ ଆପଣମାନେ କେହି ଦେଖିନଥିବେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଜଳକା ନଦୀର ଗୋଟେ ଶାଖା, ଛୋଟିଆ ଶାଖା ଆଜ୍ଞା, ଛୋଟିଆ ଶାଖା। ଏପଟ ଦେଇକି ପାଣି ବୋହିକି ଯାଉଛି। ଯାହା ବି ହେଉ, ଜଳକା ନଦୀ ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝେଇଲି। ଆପଣମାନେ ସବୁ ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ଦେଖୁଛନ୍ତି ଏବଂ ଆଗକୁ ମଧ୍ୟ ମୋର ଭିଡ଼ିଓ ଗୁଡ଼ାକ ଦେଖିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଗୁଡ଼୍ ବାଇ, ନମସ୍ତେ, ସାଲାମ, ଖୋଦା ହାଫିଜ।